ବର ଘରୁ ବାହାରି ବାଜା ବାଣ ସହ ଯିବା ପୂର୍ବରୁ ଗାଁ ଭିତରେ ଲୋକଙ୍କ ଉପରେ ମାଡ଼ିଗଲା ବରକୁ ନେବାକୁ ଆସିଥିବା କାର୍ଟି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ବାଘଝରନ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ହୁତାସନ ବରିହାଙ୍କର ବିବାହ ହେବାର ଥିଲା। ଗ୍ରାମ ଦେବଦେବୀଙ୍କୁ ପୂଜାର୍ଚ୍ଚନା ବାଜା ବାଣ ହୁଳହୁଳି ଦେଇ କନ୍ୟା ଘରକୁ ବାହାରିଥିଲେ, କିନ୍ତୁ ବର ଯିବା ପାଇଁ ସଜବାଜ ହେଉଥିବା କାର୍ରେ ବସିବା ପୂର୍ବରୁ ହିଁ ଏଭଳି ଅଘଟଣ ଘଟିଯାଇଛି। ବର ଯିବାକୁ ଥିବା କାର୍ଟି ହଠାତ୍ ଲୋକଙ୍କ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ 11 ଜଣ ଗୁରୁତର ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାଜା ବରିହା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ଚାଳକ ଦୁର୍ଯ୍ୟୋଧନ ନାଁକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲିସ। ଗ୍ରାମସଭାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଗଣ୍ଡଗୋଳ।